ମୁଁ ସରୋଜବାଳା ପଟ୍ଟନାୟକ, ଶିକ୍ଷୟିତ୍ରୀ, ଖଲିକୋଟ, ଗଞ୍ଜାମ। ଶାଢ଼ୀ ହେଉଛି ନାରୀର ମୁଖ୍ୟ ଆଭୂଷଣ। ଆଜି ମୋର କବିତା ସେଇ ଶାଢ଼ୀକୁ ନେଇ। ଆଦିମ ମଣିଷ ପିନ୍ଧୁଥିଲା ସିନା ଗଛ ବକଳକୁ ଚିରି, ଭାରତୀୟ ନାରୀ ପିନ୍ଧନ୍ତି ଏବେ ତ ନାନା ରକମର ଶାଢ଼ୀ। ଶାଢ଼ୀ ପିନ୍ଧିବାର ଧର୍ମତତ୍ତ୍ୱ ପରା ପୁରୁଣା କାଳରୁ ଅଛି। ଶାଢ଼ୀ ପରିଧାନେ ଭାରତ ରମଣୀ ସଭିଙ୍କ ଆଗେ ରହିଛି। ଶ୍ରୀଲଙ୍କା, ନେପାଳ, ପାକିସ୍ତାନ ଆଉ ବଙ୍ଗଳାଦେଶର ନାରୀ, ଇତିହାସ କହେ ଶାଢ଼ୀ ଆବରଣେ ଦିଶନ୍ତି ଭାରି ସୁନ୍ଦରୀ। ଗରମ ପାଗର ଦେଶ ପାଇଁ ପରା ସୁଖପ୍ରଦ ଶାଢ଼ୀଟିଏ। ସୂତା ଶାଢ଼ୀ ସ୍ଥାନ ସବୁଠାରୁ ଆଗେ ସ୍ୱାସ୍ଥ୍ୟର ସୁରକ୍ଷା ନିଏ। ମୁଖ ବ୍ରଣ ବା ଚର୍ମ ରୋଗ ପାଇଁ ସୂତା ଶାଢ଼ୀ ଉପକାରୀ। କାମ ବ୍ୟସ୍ତତାରେ ମୁହଁ ହାତ ପୋଛା ସତେ କେଡ଼େ ଦରକାରୀ। ଜାତି ଧର୍ମ ନେଇ ରଙ୍ଗ ଯେ ଚୟନ କେଉଁ ଶାଢ଼ୀ କେତେବେଳେ, ଇନ୍ଦ୍ରଧନୁର ସପ୍ତ ରଙ୍ଗ ପରା ଶୁଭପ୍ରଦ ସବୁବେଳେ। ନାଇଲନ୍, ସିଲ୍କ, ପାଟମଠା ହୋଇ ଅଛି ଯେ ବିବିଧ ରଙ୍ଗେ, ଶାଢ଼ୀ ପରିଧାନେ ଆକର୍ଷଣ ବଢ଼େ ପିନ୍ଧିଲେ ସଠିକ ଢଙ୍ଗେ। ରୂପସୀ ଯୁବତୀ ଦିଶେ ରସବତୀ, ଆକର୍ଷଣ ଯାଏ ବଢ଼ି, ତନୁ ବଲରୀରେ ଅତି ଯତନରେ ପିନ୍ଧିଥାଏ ଯଦି ଶାଢ଼ୀ। ବିବାହ ବ୍ରତରେ ସୀମନ୍ତିନୀ ଗଣ ପିନ୍ଧନ୍ତି ବିବିଧ ଶାଢ଼ୀ, କେହି ବନାରସୀ, କେହି ମହୀଶୂରୀ ଅଥବା ଭାଗଲପୁରୀ। ଆସାମୀ, କାଶ୍ମୀରୀ ଓ ସମ୍ବଲପୁରୀ ପିନ୍ଧି ପାଟ ବ୍ରହ୍ମପୁରୀ, କନକ ବରନା ନାରୀଏ ଶୋଭନ୍ତି ସତେକି ସରଗ ପରି। ଆବରଣେ ବଢ଼େ ସୁନ୍ଦରତା ବୋଲି କାଳୁ ରହିଅଛି କଥା, ଶାଢ଼ୀଟି ସୂଚାଏ ସେହି ପରମ୍ପରା ଗାଇ ସଂସ୍କୃତିର ଗାଥା। ଅବଗୁଣ୍ଠନର ଅଭ୍ୟନ୍ତରେ ନାରୀ ଦିଶନ୍ତି ଭାରି ସୁନ୍ଦରୀ, ସମ୍ମାନ ଦୃଷ୍ଟିରେ ଦେଖଇ ଜଗତ ମାର ଭାବନା ଧରି। ଆମରି ସଂସ୍କୃତି ନୁହେଁ ମୂଲ୍ୟହୀନ, ଜାଣିଛି ସାରା ଜଗତ। ଶାଢ଼ୀର ଆଦର କରି ଆମେମାନେ ରଖିବା ଦେଶ ମହତ। ଶାଢ଼ୀର ଆଦର କରି ଆମେମାନେ ରଖିବା ଦେଶ ମହତ। ନମସ୍କାର। କବିତାଟି ପସନ୍ଦ ହୋଇଥିଲେ ମୋ କବିତାକୁ ଲାଇକ୍ କରିବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ବୋଲି ଅନୁରୋଧ।